ଭାଇ, ମନ, ପ୍ରାଣ, ଶରୀର ସ୍ତର। ହୁଁ? ମନ ସ୍ତର, ପ୍ରାଣ ସ୍ତର, ଶରୀର ସ୍ତର। ହଁ, ଡିଟେଲ୍ ତ ଜାଣିବା ବହୁତ ଡେରି ଲାଗିବ, କିନ୍ତୁ ଏତିକି ଜାଣିବ, ଚିନ୍ତା ସବୁ ଯେଉଁ ଆସୁଛି, ଥଟ୍ସ, ସେଟା ହେଉଛି ମନ। ହେଲା? ଫିଲିଙ୍ଗସ୍, ସେଟା ହେଉଛି ପ୍ରାଣ। ଫିଲିଙ୍ଗସ୍। ଭଲ ଖରାପ ଯାହା। ଭଲ ଖରାପ ଦୁଇଟା ଯାକ, ଭଲ ଫିଲିଂ, ଖରାପ ଫିଲିଂ, ପ୍ରାଣ ସ୍ତର। ହେଲା? ଶରୀର ହେଉଛି ହ୍ୟାବିଟ୍ସ, ମ୍ୟାକ୍ସିମମ୍ ହ୍ୟାବିଟ୍ସ ଯେଉଁଟା ଆମର, ଯେଉଁ ଯେତେ ପ୍ରକାର ହ୍ୟାବିଟ୍ସ ସବୁ ଆମର, ସେଇଟା ଶରୀର ସ୍ତରରେ ବେଶୀ ଆସୁଛି, because body learns through habit ବୋଲି ମା ଲେଖିଛନ୍ତି। ତେଣୁ ଶରୀରର କୌଣସି ପରିବର୍ତ୍ତନ କରିବା ପାଇଁ ହେଲେ କ'ଣ କରିବ? ଆଜି କରିଦେଲ, କାଲି ଶୋଇପଡ଼ିଲ ମାନେ ହେବନି। ବହୁତ ଜଣ ଏକ୍ସରସାଇଜ କରିବେ, 15 ଦିନ କରିବେ, ତାପରେ ମାସେ ନଥିବ। ପୁଣି ଥରେ ଆରମ୍ଭ କରିବେ ବୋଲି କହିକି ପ୍ଲାନ୍ କରୁ କରୁ ପଳେଇଯିବ ତାଙ୍କର ବର୍ଷେ। ତାଙ୍କ ଶରୀର କେବେ ଠିକ୍ ହେବନି। ଶରୀରଟା ରିକ୍ୱାର କରୁଛି discipline, habits. It learns through habit ଶରୀର। ସୋଲ୍ ହେଉଛି ଲଭ୍। ହେଲା? ଶରୀରର ଆଉ ଗୋଟେ ଆସ୍ପେକ୍ଟ ହେଉଛି ବିୟୁଟି। ଶରୀରର ବିୟୁଟିଟା ହେଉଛି ତାର ଏସେନ୍ସିଆଲ କ୍ୱାଲିଟି। କାର? ଶରୀରର। ପ୍ରାଣର ହେଉଛି ଫୋର୍ସ, ପାୱାର। ମନର ହେଉଛି ଲାଇଟ୍, ଜ୍ଞାନ। ହେଲା?